ଆସିଲା ଆଶ୍ୱସ୍ତିକର ଖବର। ଏବେ ମଣିଷ ଶରୀରରେ କରୋନା ଟୀକାର ପରୀକ୍ଷା ଆରମ୍ଭ। ଗବେଷଣାରେ ଭାରତୀୟ କମ୍ପାନୀ ସମେତ 7ଟି ସଂସ୍ଥା ହୋଇଛନ୍ତି ନିୟୋଜିତ। ତେବେ ଏନେଇ ସମ୍ପୂର୍ଣ୍ଣ ଖବର ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ଟିପ୍ସକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ମାରାତ୍ମକ କରୋନା ଭୂତାଣୁ ସଂକ୍ରମଣକୁ ଅଟକାଇବା ଲାଗି ବିଶ୍ୱବ୍ୟାପୀ ଉଦ୍ୟମ ଚାଲିଛି। ଗତ ଡିସେମ୍ବର ମାସରୁ ଚୀନରୁ ଆରମ୍ଭ ହୋଇଥିବା ଏହି ମହାମାରୀକୁ ରୋକିବା ଲାଗି ଏପର୍ଯ୍ୟନ୍ତ କୌଣସି ଟୀକା ବାହାରିପାରିନାହିଁ। ତେବେ ଟୀକା ପାଇଁ ବିଭିନ୍ନ ସଂସ୍ଥା ଦ୍ୱାରା ଦିନରାତି ଗବେଷଣା ଚାଲିଥିବା ବେଳେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ଏକ ଟିମ୍ ଏ ଦିଗରେ ଆଗେଇ ଥିବାର ଖବର ମିଳିଛି। ତେବେ ଏହି ଟିମ୍ର ମୁଖ୍ୟ ତଥା ବିଶ୍ୱବିଦ୍ୟାଳୟର ପ୍ରଫେସର ଆଡ୍ରିଆନ୍ ହିଲ୍ ଏହି ସୂଚନା ଦେଇ କହିଛନ୍ତି ଯେ ଏହି ଗବେଷଣା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମନୁଷ୍ୟ ଦେହରେ ଏହା ପ୍ରୟୋଗ କରାଯାଇ ପରୀକ୍ଷା କରାଯିବ। ଏଥିଲାଗି 510 ଜଣ ବ୍ୟକ୍ତି ନିଜ ଆଡୁ ଆଗ୍ରହ ପ୍ରକାଶ କରିଛନ୍ତି। ସେମାନଙ୍କ ଦେହରେ ଏହାର ପ୍ରୟୋଗ କରାଯିବ। ତେବେ ଏଥିପାଇଁ ଅନେକ ସୁରକ୍ଷାମୂଳକ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଏହି ପରୀକ୍ଷା ସଫଳ ହେଲେ ଅଳ୍ପ କେତେ ମାସ ଭିତରେ ଟୀକା ମଧ୍ୟ ପ୍ରସ୍ତୁତ ହୋଇଯିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ଏହି ଗବେଷଣାରେ ବିଶ୍ୱର 7ଟି କମ୍ପାନୀ ସାମିଲ ହୋଇଛନ୍ତି। ଏଥିରେ ଭାରତର ସେରମ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ମଧ୍ୟ ରହିଛି। ସେ ଆହୁରି କହିଛନ୍ତି ଯେ ଯେଉଁ ଜ୍ଞାନକୌଶଳ ଦ୍ୱାରା ଏହି ଟୀକା ପ୍ରସ୍ତୁତ କରାଯାଇଛି ତାହା ଅତୀତରେ ସଫଳ ହୋଇଛି, ଏଥର ମଧ୍ୟ ସଫଳ ହେବ ବୋଲି ତାଙ୍କର ଆଶା ରହିଛି। ତେବେ ଏହି ପରୀକ୍ଷାଟି ସଫଳ ହେଲେ 2 ସପ୍ତାହ ମଧ୍ୟରେ 50 ଲକ୍ଷ ଡୋଜ୍ ତିଆରି କରାଯାଇପାରିବ। ତେବେ କରୋନା ଭାଇରସର ସଂକ୍ରମଣକୁ ନେଇ ଲୋକମାନଙ୍କ ମନରେ ଭୟ ସୃଷ୍ଟି ହୋଇଥିବା ବେଳେ ଆସିଛି ଏହି ଆଶ୍ୱସ୍ତିକର ଖବର। ଯଦି ଏହି କରୋନା ଟୀକାର ପରୀକ୍ଷା ସଫଳ ହୁଏ ତେବେ ଆଗକୁ ଲୋକମାନଙ୍କ ପାଇଁ ଆହୁରି ଟୀକା ମଧ୍ୟ ବାହାର କରିପାରିବ ବୋଲି ଏହି ବିଶ୍ୱବିଦ୍ୟାଳୟ ସୂଚନା ଦେଇଛନ୍ତି। ତେବେ ଆଗକୁ ଏ ନେଇ କ'ଣ ରହିବ ଅପଡେଟ୍ସ ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ସେଥିପାଇଁ ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିନିଅନ୍ତୁ ଏବଂ ଆପଣଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।